ରାଉରକେଲା ଜିଆରପି ପୋଲିସ ପକ୍ଷରୁ ଯାଞ୍ଚ କରାଯିବ। ଡବଲଟି ବିନା ଟିକେଟରେ ଯାତ୍ରା କରିବା, ଷ୍ଟେସନରେ ବିନା କାରଣରେ ଘୁରି ବୁଲିବା ସମେତ ଘଣ୍ଟା ଘଣ୍ଟା ପ୍ଲାଟଫର୍ମରେ ବିନା କାର୍ଯ୍ୟରେ ବସିବା ବର୍ତ୍ତମାନ ମୋଟାମୋଟି ବନ୍ଦ ହେବାକୁ ଯାଉଛି। ପୋଲିସର ଏହି ଇଲାକାରେ ସ୍କ୍ରାପ ଚୋରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଟ୍ରେନରେ ଚୋରାକାଠ ବେପାରର ସହିତ ଗଞ୍ଜେଇ, ଚୋରା ମଦ, ସ୍କ୍ରାପ ଚାଲାଣ ହେଉଥିବା ପରିପ୍ରେକ୍ଷୀରେ ସ୍ପେଶାଲ ସ୍କ୍ୱାଡ୍ କାମ କରିବ। ଚୋରାକାଠ ମାଲବାହୀ ଟ୍ରେନରେ ନିୟମିତ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ବନ୍ଦମୁଣ୍ଡାର ତିଲକା ନଗର ଫଟା ପାଇପ୍ଠାରେ ଗାଡ଼ିର ଗତି ମନ୍ତର କ୍ଷଣି କାଠକୁ ବାହାର କରି ଦିଆଯାଉଛି। ଏହି ବେପାର ସନ୍ଧ୍ୟା ଓ ଭୋର ସମୟରେ ହେଉଥିବା ଅଭିଯୋଗ ହେଉଛି। ଜଙ୍ଗଲ ବିଭାଗ କର୍ମଚାରୀ ଏ ବିଷୟରେ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ରାଉରକେଲା ରେଞ୍ଜ ଅଫିସରେ କର୍ମଚାରୀ ସମୟ କାଟୁଥିବା ବେଳେ ସାରନଗରୀ, ରାଉରକେଲା ତଥା ସହରରେ ଥିବା ବହୁ ଫର୍ଣ୍ଣିଚର ୟୁନିଟ୍ ବେଆଇନ ଭାବେ ଚାଲୁଥିବା ଜଣାପଡ଼ିଛି। ରାଉରକେଲାରେ ବେଆଇନ କରତକଳ ଅଦ୍ୟାବଧି ଚାଲୁ ରହିଥିଲେ ମଧ୍ୟ ମେନ୍ଗେଟ୍ ସମ୍ମୁଖରେ ଏକ ବିରାଟ କାଠ ମିଲ୍କୁ ଚଢ଼ାଉ କରାଯାଉନାହିଁ, ଯାହାଫଳରେ ଏଠି ଅବାଧରେ ବହୁ ଦାମୀ କାଠର ଭାଉଚର ହୋଇ ଏଠାରୁ ବାହାର ଜିଲ୍ଲାକୁ ଯାଉଥିବା ଜଣାପଡ଼ିଛି। ସହରରେ ଶାଗୁଆନ କାଠର ଉପକରଣ ଖୁଲ୍ଲମଖୁଲା ଚାଲୁଥିଲେ ମଧ୍ୟ ଏହାକୁ ରୋକାଯାଇପାରୁନାହିଁ। ଗୋପବନ୍ଧୁପଲ୍ଲୀ, ନୟା ବଜାର, ଟିମ୍ବର କଲୋନୀ ଇତ୍ୟାଦି ଅଞ୍ଚଳରେ କାଠ ଚୋରାଚାଲାଣ ହେଉଛି। ରେଲବାଇ କଲୋନୀ, ମଧୁସୂଦନ ପଲ୍ଲୀ, ଗୋପବନ୍ଧୁପଲ୍ଲୀରେ ବହୁ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଥିବା ବେଳେ ପୁଲିସ ଆଖିରେ ଧୂଳି ଦେଇ ଏହି ଅଞ୍ଚଳରେ ଲୁଚି ରହୁଥିବା ଜଣାପଡ଼ୁଛି। ରାତିରେ ଟ୍ରେନରେ ହେଉଥିବା ଚୋରିକୁ ରୋକିବା ନିମନ୍ତେ ରାଉରକେଲା ଜିଆରପି ପୋଲିସ ପକ୍ଷରୁ ଗୋଟିଏ ପଟରେ ଝାରସୁଗୁଡ଼ା ଓ ଚକ୍ରଧରପୁର ପର୍ଯ୍ୟନ୍ତ ପୋଲିସ ପଠାଇ ଲୋକଙ୍କ ସୁରକ୍ଷା ସହିତ ସେମାନଙ୍କ ସମ୍ପତ୍ତିର ସୁରକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ପ୍ଲାଟଫର୍ମ, ଷ୍ଟେସନ ଇଲାକାରେ ସନ୍ଦେହଜନକ ଭାବେ ବୁଲୁଥିବା ଯୁବକଙ୍କ ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଥିବା ଜଣାପଡ଼ିଛି। ରାଉରକେଲା ରେଳବାଇ ବିଭାଗ ପକ୍ଷରୁ ଷ୍ଟେସନକୁ ଆସୁଥିବା ଯାତ୍ରୀଙ୍କ ନିଜ ଲୋକମାନଙ୍କ ମୋଟର ସାଇକେଲ ପାର୍କିଂ କଲାବେଳେ ଷ୍ଟେସନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପାର୍କିଂ ଫି ଆଦାୟକୁ ରାଉରକେଲା ଜନସାଧାରଣଙ୍କ ପକ୍ଷରୁ ବିରୋଧ କରାଯାଉଛି। ଖୋଲା ଆକାଶ, ପ୍ରବଳ ଖରା ସାଙ୍ଗକୁ ବର୍ଷା, କାକର ଖାଇଥିବା ଗାଡ଼ି ରଖିବା ସ୍ଥାନକୁ ଟେଣ୍ଡର ମାଧ୍ୟମରେ ଗାଡ଼ି ପିଛା 5 ଟଙ୍କାରୁ 10 ଟଙ୍କା ଲେଖାଏଁ ଆଦାୟ ଏକ ଖୋଲାଖୋଲି ଜୁଲମ ଚାଲିଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଚକ୍ରଧରପୁର ବାଣିଜ୍ୟ ବିଭାଗ ତଥା ରାଉରକେଲା ଷ୍ଟେସନ ମ୍ୟାନେଜର ଏନେଇ ଯାତ୍ରୀଙ୍କ ଗାଡ଼ି ପାର୍କିଂ ବ୍ୟବସ୍ଥା ପୂର୍ବରୁ ମୁକ୍ତ ଥିବାବେଳେ ଅର୍ଥ ନେବା ଘଟଣା ସମସ୍ତଙ୍କୁ ବ୍ୟତୀତ କରିଛି। ଏନେଇ ଜନ ଅସନ୍ତୋଷ ତେଜୁଥିବା ଦେଖାଯାଉଛି। ରାଉରକେଲା ରେଳବାଇ ଥାନାର ଭିତରପଟ ଛାତ ଭାଙ୍ଗି ସିମେଣ୍ଟ ପ୍ଲାଷ୍ଟର ଖସୁଥିବା ବେଳେ ରେଳବାଇ କର୍ତ୍ତୃପକ୍ଷ ଏଯାଏଁ ଏହାକୁ ମରାମତି କରିନାହାନ୍ତି, ଫଳରେ ଥାନା ମଧ୍ୟରେ ପୁଲିସ ଅଧିକାରୀ ତଥା ଷ୍ଟାଫ୍ ବସିବା ସ୍ଥାନ ସୁରକ୍ଷିତ ନଥିବା ବେଳେ କମ୍ପ୍ୟୁଟର ରୁମ୍ରୁ ପାଣି ଗଳୁଛି। ଥାନାକୁ ଆସୁଥିବା ଉଭୟ ଅପରାଧୀ ଓ ଅଭିଯୋଗର ଲୋକଙ୍କୁ ବସିବା ସ୍ଥାନ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଛାତ ଫାଟି ରଡ଼ ଦେଖାଯାଉଥିବା ସ୍ଥାନରେ ହିଁ ବସା ଯାଉଛି, ଫଳରେ ଆଗକୁ ଥାନା ପାଇଁ ବିପଦ ରହିଛି। ରାଉରକେଲା ସ୍ୱତନ୍ତ୍ର ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।